ଭାରତର ସର୍ବପୁରାତନ ଜନଜାତି ବଣ୍ଡା ଆଉ ଏଇ ବଣ୍ଡା ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାରେ ବଣ୍ଡା ଘାଟିରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ଏହି ବଣ୍ଡାଙ୍କ ବିକାଶ ପାଇଁ ବଣ୍ଡା ଉନ୍ନୟନ ସଂସ୍ଥାକୁ ନିୟୋଜିତ କରାଯାଇଛି। କୋଟି କୋଟି ଟଙ୍କା ଏଠାରେ ଖର୍ଚ୍ଚ କରାଯାଉଛି, ଯାହାଫଳରେ କି ଏହି ଜନଜାତିଙ୍କ ବିକାଶ ହେବ, ସେମାନେ ଉନ୍ନତି ପଥରେ ଅଗ୍ରସର କରିବେ। କିନ୍ତୁ ବଣ୍ଡାଙ୍କ ବିକାଶ କେତେ ହୋଇଛି ଆଉ ବଣ୍ଡା କେତେ ଉନ୍ନତି ହୋଇଛନ୍ତି ତାର ସିଧାସଳଖ ଚିତ୍ର ମଧ୍ୟ ଦେଖାଇବୁ। ଆମେ ଅଛୁ ବଣ୍ଡା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଅଛୁ, ଆଉ ପାଖାପାଖି 10ଟାରୁ ଉପରେ ହେଲାଣି ସମୟ। ଏହି ସମୟ ଭିତରେ ବଣ୍ଡା ଅଫିସରେ କାର୍ଯ୍ୟ କେମିତି ଚାଲିଛି, ସରକାରୀ କର୍ମଚାରୀମାନେ ଏଠାରେ କେତେ ତପ୍ତର ଦେଖାଇଛନ୍ତି ବଣ୍ଡାଙ୍କ ବିକାଶ ପାଇଁ, ଆଉ କେତେ ବିକାଶ ହୋଇଛି ତାର ଚିତ୍ର ମଧ୍ୟ ଦେଖାଇବୁ। ଆମେ ସିଧାସଳଖ ପ୍ରବେଶ କରିବୁ ବଣ୍ଡା ଉନ୍ନୟନ ସଂସ୍ଥାର ଯିଏ ପ୍ରୋଜେକ୍ଟ ଲିଡର ଅଛନ୍ତି ବିଡ଼ିଏ ମୁଦୁଲିପଡ଼ାର ହୃଦରଞ୍ଜନ ସାହୁ, ତାଙ୍କ କାର୍ଯ୍ୟାଳୟ ମଧ୍ୟ ଦେଖାଇବୁ। ସିଧାସଳଖ ପ୍ରବେଶ କରିବୁ, କ୍ୟାମେରା ପର୍ସନକୁ ଅନୁରୋଧ କରିକି ସେ ମୋ ପଛେ ପଛେ ଆସିବେ। ଇଏ ହେଉଛି ବୋଧହୁଏ ବିଡ଼ିଏ ଯେ ବଣ୍ଡା ଉନ୍ନୟନ ସଂସ୍ଥା ମୁଖ୍ୟଙ୍କର ଚାମ୍ବର ଆଉ ତାଙ୍କ ଚେୟାର। ଅଫିସର କାର୍ଯ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, ଖାଲି ପଡ଼ିଛି ଏଇ ଚେୟାର। ତା ସହିତ ଆମେ ଅଫିସ ମଧ୍ୟରେ ନିର୍ଭୟରେ ପ୍ରବେଶ କରୁଛୁ, ଯେହେତୁ ଅଫିସ ଖାଲି ଅଛି। ତା ସହିତ ଏଠାରେ କୌଣସି କର୍ମଚାରୀ ନାହାନ୍ତି। ଅଫିସ କାନ୍ଥ ଘଣ୍ଟା ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ପାଖାପାଖି 10ଟା 15ରୁ 20 ହେଲାଣି ଏଠାରେ କର୍ମଚାରୀ ସମ୍ପୂର୍ଣ୍ଣ ଖାଲି। କମ୍ପ୍ୟୁଟର ଅଛି ଅଫିସ କାର୍ଯ୍ୟ ପାଇଁ, କମ୍ପ୍ୟୁଟର ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ ମଧ୍ୟ ହୋଇନି। ଗୋଟେ ବଡ଼ ଚିତ୍ର, କାହିଁକିନା ବଣ୍ଡାଙ୍କ ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏଠାରେ ଥିବା କର୍ମଚାରୀମାନେ କାହିଁକି ଏତେ ଅବହେଳା କରୁଛନ୍ତି। ତା ସହିତ ଏଇ ଯେଉଁ ବଣ୍ଡାଙ୍କ ବିକାଶ କେତେ କରୁଥିବ ବଣ୍ଡା ଉନ୍ନୟନ ସଂସ୍ଥା, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏ ଖାଲି ପଡ଼ିଥିବା ଅଫିସ। କର୍ମଚାରୀ ତ ନାହାନ୍ତି, କିନ୍ତୁ ଏଠାରେ ଜଣେ ପିଅନ ବୋଧେ ଅଛନ୍ତି, ତାଙ୍କ ସହିତ କଥା ହେବା। କାହିଁକିନା ଏଇ ଯେଉଁ ଅଫିସ କାହିଁକି ଖାଲି ପଡ଼ୁଛି ଏତେ ଦିନ ହେଲା, ଆଉ କାହିଁକି କେତେବେଳେ ଆସୁଛନ୍ତି କି ନାହିଁ ପଚାରିବା। ଆଜ୍ଞା, ଆପଣ ଅଫିସର କୁଆଡ଼େ ଗଲେ? ଅଫିସର ଥରେ କୋଏରପୁଟରୁ ଆସିବେ। ସେ ଆସୁଛନ୍ତି କି ନାହିଁ? ଆସୁଛନ୍ତି, 11ଟା ବେଳେ ଆସିବନି, ଆଜି ଯଦି 12ଟା ଭିତରେ ଆସିବ। ଏଇ ସବୁବେଳେ ଆସୁଛନ୍ତି ଇଣ୍ଡିଆ କା ନା? ଏତେ 10ଟା ଭିତରେ ଫୁଲା ହେବ, ନହେଲେ 11ଟା ଭିତରେ ଆସିବ, ସେଠି ଏତେ ଲେଟ୍ ହେଲାନି। କେତେ ଜଣ କାମ କରୁଛନ୍ତି ଏଠି? ଏଠି 5 ଜଣ ଆଜ୍ଞା। କିଏ ବି ଆସିଲେନି ଏବେ? ଅଫିସର ସିନା ଲେଟ୍ରେ ଆସିଲେ, ଏ ଯେଉଁ କମ୍ପ୍ୟୁଟର ମୁଣ୍ଡର କାମ କରୁଥିବେ ସେ ଅଫିସ, ସେ କମ୍ପ୍ୟୁଟର ଯେଉଁଟା ସେ ପୂଜାରୀ ଆଜ୍ଞା, କମ୍ପ୍ୟୁଟର ପୂଜା କରୁଛି, ଆରି ପୁଡ଼ାମି ସାର୍, ତାପରେ ରାଉତ ସାର୍। ସେମାନେ କ'ଣ ସବୁବେଳେ ଏମିତି ଲେଟ୍ରେ ଆଗେ ଆସୁଛନ୍ତି ନା? ଆସୁଛନ୍ତି ଆଜ୍ଞା, ସବୁବେଳେ ଆସୁ। କେତେବେଳେ ଯିବେ? 11ଟା ବେଳୁ ଆସିକି ଯାଉଛନ୍ତି କେତେବେଳେ? ସନ୍ଧ୍ୟା 7ଟାରେ ଯାଉଛନ୍ତି। କେବେ କେମିତି ଟିକେ ଶୀଘ୍ର ପଳାଉଥିବେ ବୋଧେ? ଏବେ ଆସିନି, ଲେଟ୍ ହେଲାନି, ଏବେ ଲେଟ୍ ହେଲାନି। ଲେଟ୍ ହେଲାନି ନା? କିସ ପାଇଁ? ଦଶହରା ପାଇଁ ବୁଲିବାକୁ ପଳେଇଲେ ଘରକୁ? ନାଇଁ ସାର୍, ଦଶହରା ଯାଇନି ସାର୍। ନାଇଁ ଆଚ୍ଛା, ଏଇଠି ଲୋକମାନଙ୍କ ପାଇଁ ଲୋକମାନେ ଆସୁଛନ୍ତି କ'ଣ, ତାଙ୍କର କ'ଣ ଅସୁବିଧା? ଲୋକମାନେ ଆସି କହିବାକୁ ଆସୁଛନ୍ତି ଆମକୁ ଏଇଟା ଦିଅ ସେଇଟା ଦିଅ କହିବାକୁ ଆସୁଛନ୍ତି ନା? ଆସୁଛନ୍ତି ଆଜ୍ଞା, ଆସୁଛନ୍ତି, କହି କରି ଗଲାଣି, କହିଲାଣି, ସେ ବୁଝିଲାଣି, ସେ ଶୁଣିଲାଣି, ସେ କହି କହିଲାଣି। କାମ ହେଉଛି ଲୋକଙ୍କର? କାମ ହେଉଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ କହିବା। ଦେଖନ୍ତୁ, ସେ ଯେଉଁ କର୍ମଚାରୀ ଜଣଙ୍କ କହୁଥିଲେ ଏଠାରେ, ବୋଧ ହୁଏ ସେ ରେଗୁଲାର କର୍ମଚାରୀ ନ ହୋଇପାରନ୍ତି, ଆମେ ସେ ବିଷୟରେ ଅଧିକ କିଛି ଜାଣିନୁ। କିନ୍ତୁ ଯେଉଁ ବଣ୍ଡା ଜନଜାତିଙ୍କ ବିକାଶ ପାଇଁ ଏଠାରେ ଯେଉଁ ବଣ୍ଡା ଉନ୍ନୟନ ସଂସ୍ଥା ଅଛି, ସେ କିଭଳି ଭାବରେ କାର୍ଯ୍ୟ କରୁଛି ତା ଚିତ୍ର, ଆଉ ଗୋଟେ ବଡ଼ ଚିତ୍ର ମଧ୍ୟ ଦେଖାଇବି। ଏଠାରେ ମୋ ସରକାର ପୋଷ୍ଟର ଲାଗିଛି, 3-3ଟି ପୋଷ୍ଟର ମୋ ସରକାରଙ୍କ ପୋଷ୍ଟର ଲାଗିଛି, ଯେହେତୁ ମୋ ସରକାର ଅଛି ଲୋକଙ୍କ ବିକାଶ ପାଇଁ, ଲୋକଙ୍କ କଥା ବୁଝିବା ପାଇଁ। ତ କିନ୍ତୁ ଏଠାରେ ସରକାରୀ କର୍ମଚାରୀ କରୁଛନ୍ତି କ'ଣ? ପାଖାପାଖି 10:30 ହେଲାଣି ଏଠାରେ କର୍ମଚାରୀଙ୍କ ଦେଖା ନାହିଁ। ତ ଏଥିରୁ ସ୍ପଷ୍ଟ ଅନୁମୟ ଯେ ବଣ୍ଡାଙ୍କ ବିକାଶ ପାଇଁ ବଣ୍ଡା ଉନ୍ନୟନ ସଂସ୍ଥା କେତେ କାର୍ଯ୍ୟ କରୁଛି ଆଉ ବଣ୍ଡା କେତେ ବିକାଶ ହୋଇଥିବେ ଏଠାକାର ଜନସାଧାରଣଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ ଏଠି ଆସୁଛନ୍ତି ସବୁବେଳେ ଏମିତି ନା ଲେଟ୍ ସବୁ ଡେରିରେ ଆସୁଛନ୍ତି? ଡେରିରେ ଆସୁଛନ୍ତି ସବୁବେଳେ ଏମିତି? ହଁ ସାର୍। କ'ଣ ବା ଆପଣ ପଚାରିଲେନି କାହିଁକି? ଆଜ୍ଞା, ଆମ ପାଇଁ ଆପଣ ଚାକିରି ଦରମା ପାଉଛନ୍ତି, ଆପଣ କାହିଁକି ଲେଟ୍ ଆସୁଛନ୍ତି ପଚାରିଲେ କେବେ? ପଚାରୁନାହାନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ସେ ଏଇଠିର ଜନସାଧାରଣ ମଧ୍ୟ କହୁଛନ୍ତି ଯେ ସବୁବେଳେ ଏମିତି ଲେଟ୍ରେ ଆସୁଛନ୍ତି। ଆଉ ଜଣେ କଥା ହେବା, କ'ଣ ପାଇଁ ଏମିତି ସବୁ ସବୁବେଳେ ଏମିତି ଲେଟ୍ରେ? ଆପଣଙ୍କ କାମ ହେଉଛି, ଆପଣଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣଙ୍କ କାମ ହେଉଛି? ପଇସା ଅଛି, କିନ୍ତୁ ଏ ଯେଉଁ ଏ ଅଫିସରେ ଅଛନ୍ତି ସେମାନେ ତ କେବେ ଆସୁଛନ୍ତି କେବେ ନାହିଁ, ତାଙ୍କର ତ କିଛି ଦେଖାଶୁଣା ନାହିଁ। କାହା ସହିତ ବି ଏମିତି ଆମ ଗାଁ ଗହଳି ଭିତରେ କ'ଣ ସରକାର ଦେଉଛନ୍ତି ନ ଦେଉଛନ୍ତି ତାଙ୍କର ବି ଜଣାଇବା ଦରକାର, କିନ୍ତୁ ସେମାନେ ତ ଟୋଟାଲ ଆମ ତାଙ୍କ କିଏ ଅଛନ୍ତି ଏ ଅଫିସରେ ସେମାନଙ୍କୁ ଆମେ ବି ଚିହ୍ନିନୁ, ଏଇ ଗାଁବାଲା ହେଇକି ବି, କିନ୍ତୁ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ଆମେ କିଛି ଜାଣିପାରୁନୁ ସେଟା।
अच्छा आ गोटे कथा मते कहिबा देखो कोटी गोटा खर्च होउछि एत वर्ष होला बंडांग पय खास करी अधिक टंका आसु एठारे तम विकास पय बंडा लोकक विकास पय किंतु ऑफिसर माने आसु नाहंती अच्छा एमते सब बेले चालुछि लेट रा आसन सब बेले लेट रा आसनते लोक माने आइले बे से माने तो रहउ नते टिक रे आसले बे कोन होला से माने तो आसले बे बेकार जाउछंती से बडे गेट बंद होउछि केते बेले खुला होउछि से माने ऑफिसर थिले से ता आसे कथा बरताय तांता कोन करतां सेमते लोक माने आसुनते गेट देखुछंती तापर बाहर जाउछंती ଆଉ କ'ଣ କରିବେ ଲୋକ ଆଉ ନିଶ୍ଚିତ ରୂପେ ଯେଉଁ ହିସାବରେ ସେ କହୁଥିଲେ ଜଣେ ବଣ୍ଡା ଯୁବକ ଯେ ତାଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଥିବା ବଣ୍ଡା ଉନ୍ନୟନ ସଂସ୍ଥା କେତେ କାର୍ଯ୍ୟ କରୁଛି ଆଉ ବଣ୍ଡାଙ୍କ ବିକାଶ କେତେ ହେଉଛି ଏଥିରୁ ସ୍ପଷ୍ଟ ଅନୁମୟ ଯେ ଯେଉଁଠି ସରକାରୀ କର୍ମଚାରୀମାନେ ଏଠାକୁ ଆସୁନାହାନ୍ତି ତାହେଲେ ବଣ୍ଡାଙ୍କ ବିକାଶ କେତେ ହେଉଥିବ ମାଲକାନଗିରି ବଣ୍ଡା ଘାଟିରୁ ଭିଡ଼ିଓ ଜର୍ନାଲିଷ୍ଟ ରାମକୃଷ୍ଣ ଗୋଲେରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ ଅର୍ଗସ୍ ନ୍ୟୁଜ୍